ଟେକ୍ନୋଲୋଜି ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଅସମ୍ଭବର କାମ ସମ୍ଭବ କରିହେଉଛି। କିନ୍ତୁ ଏବେ ଟେକ୍ନୋଲୋଜିକୁ ଏପରି ୟୁଜ୍ କରାଯାଉଛି, ଯାହା ନିଜର ବହୁ ପରିମାଣରେ କ୍ଷତି ଘଟିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ସାଧାରଣ ମଣିଷ ଗୋଟିଏ ଦିନ ପ୍ରାୟ 5ରୁ 10 ଘଣ୍ଟା ମୋବାଇଲରେ ସମୟ ବିତାଉଛନ୍ତି। ଯଦି ସେହି ମଣିଷ ଭାଗ୍ୟବାନ ହେଇଥିବେ, ପୁଣି 50 ବର୍ଷ ବଞ୍ଚି ଏପରି ମୋବାଇଲରେ ସମୟ ବିତାଇବେ, ତେବେ ସେ ପ୍ରାୟ 10ରୁ 20 ବର୍ଷ କେବଳ ମୋବାଇଲରେ ଟାଇମ୍ ସ୍ପେଣ୍ଡ କରୁଥିବେ। ଏହା ବୈଜ୍ଞାନିକମାନେ ମତ ଦେଇଛନ୍ତି। ଷ୍ଟିଭ୍ ଜବ୍ ଆମ ପୃଥିବୀକୁ ଆଇଫୋନ୍ ଆଣି ପୃଥିବୀକୁ ଏକ ଟେକ୍ନୋଲୋଜିର ନୂଆ ରୂପ ଦେଇଛନ୍ତି। ଲକ୍ଷ ଲକ୍ଷ ଆଇଫୋନ୍ ବିକ୍ରି କରିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ପୁଅମାନଙ୍କୁ ଗୋଟିଏ ଆଇଫୋନ୍ ୟୁଜ୍ କରିବାକୁ ଦେଇନାହାନ୍ତି, କାରଣ ଆଇଫୋନ୍ର ଅପକାରିତା ପୂରାପୂରି ବେଶ୍ ତାଙ୍କୁ ଜଣାଅଛି। ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ସଦାସର୍ବଦା ଫେସବୁକ୍ରେ ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ଫେସବୁକ୍ ବେକାର ଜିନିଷ। ସେ କେବଳ ଏତିକି କରୁଛନ୍ତି କି ଫେସବୁକ୍କୁ ଆଟ୍ରାକ୍ଟିଭ୍ କରି ଆମକୁ ଫେସବୁକ୍ରେ ଅଭ୍ୟାସ ହେବାକୁ ଚେଷ୍ଟା କରୁଛନ୍ତି। ପୁଣି ଅଧିକରୁ ଅଧିକ ଲୋକମାନେ ସେହି ଆପ୍ସରେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଆମ୍ଭେମାନେ ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ୍, ମୋବାଇଲ ଆଉ ଫ୍ରି ଫାୟାର ଏହିସବୁରେ ପୂରାପୂରି ଅଭ୍ୟାସରେ ପରିଣତ ହେଇଯାଉଛନ୍ତି। 95% ଲୋକମାନେ ସେମାନଙ୍କର ନିଜ କାମ ଛାଡ଼ି ନୋଟିଫିକେସନ୍ ଦେଖିବା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। ଏପରି ବି ଲୋକ ଅଛନ୍ତି ଯେ ପ୍ରତ୍ୟେକ 15 ମିନିଟ୍ ଭିତରେ ମୋବାଇଲର ନୋଟିଫିକେସନ୍ ଚେକ୍ କରୁଛନ୍ତି। ଏକ ଉଦ୍ଭାବନରେ ବୈଜ୍ଞାନିକମାନେ ମତ ପ୍ରଦାନ କରିଛନ୍ତି ଯେ ଏକ ସୋସିଆଲ ମିଡ଼ିଆ ଆମର ଭାବନାକୁ ବଢ଼ାଉଛି ଏବଂ ଆମର ସେଲ୍ଫ କନଫିଡେନ୍ସକୁ କମାଇ ଦେଇଥାଏ। ମୋବାଇଲ କମ୍ପାନୀ ସବୁବେଳେ କିପରି ଆପ୍ସକୁ ଆଟ୍ରାକ୍ଟିଭ୍ କରି ଲୋକମାନେ ୟୁଜ୍ କରିବେ, ଏହା ସେମାନଙ୍କର ଲକ୍ଷ୍ୟ। ମୋବାଇଲକୁ ଏପରି ଡିଜାଇନ୍ କରୁଛନ୍ତି ଯେ ଆମ୍ଭେମାନେ ମୋବାଇଲର ଅଭ୍ୟାସରେ ପରିଣତ ହେଇଯାଉଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଭାରତର ହ୍ୱାଟ୍ସଆପ୍ ୟୁଜର୍ 390 ମିଲିୟନ, ଯାହାକି ପୁରା ଦୁନିଆରେ ହାଏଷ୍ଟ। ପୁଣି ସେକେଣ୍ଡରେ ଆସୁଛି ବ୍ରାଜିଲ, 108 ମିଲିୟନ। ତେବେ ଡିଫରେଣ୍ଟ ଜାଣିପାରୁଥିବେ। ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ଯେଉଁ ମଣିଷ ବେଶୀ ସୋସିଆଲ ମିଡ଼ିଆରେ ସମୟ ସ୍ପେଣ୍ଡ କରେ, ସେତିକି ନିଜକୁ ଏକ ଅନୁଭବ କରିଥାଏ। ଆଜିକାର ଦୁନିଆରେ ଦିନର ଆରମ୍ଭ ମୋବାଇଲ ଦ୍ୱାରା, ପୁଣି ଶେଷ ମୋବାଇଲ ଦ୍ୱାରା। ଯେତେବେଳେ ସକାଳୁ ଉଠନ୍ତି, ମୋବାଇଲ ଚେକ୍ କରନ୍ତି, ପୁଣି ରାତି ଶୋଇବା ପୂର୍ବରୁ ଚେକ୍ କରନ୍ତି। ଫୋନ୍ ଟଙ୍କାକୁ ନଷ୍ଟ କରୁଛି, ଫୋନ୍ ଟାଇମ୍କୁ ନଷ୍ଟ କରୁଛି, ଲାଇଫକୁ ନଷ୍ଟ କରୁଛି, ଏହା ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଏସବୁ ଜାଣି ମଧ୍ୟ ମୋବାଇଲକୁ ୟୁଜ୍ କରି ଆମେ ବେଶ ଖୁସି ହେଉ। ଆପଣ ଆପଣଙ୍କ ଫୋନ୍ର ୟୁଜ୍କୁ କଣ୍ଟ୍ରୋଲ କରନ୍ତୁ। ଫୋନ୍ ଆମର ଜୀବନ ନାହିଁ, ଏହା ଗୋଟିଏ ଅଂଶ। ନହେଲେ ଆମକୁ କେବେ ବର୍ବାଦ କରିଦେବ, ତା ଆମେ ଜାଣିପାରିବା ନାହିଁ। କେତେଜଣ ଭାବୁଥିବେ କି ଯଦି ସ୍ମାର୍ଟ ଫୋନ୍ ନାହିଁ ତ ଆମେ ଭିଡ଼ିଓ କେମିତି ଦେଖିପାରିବା ଏବଂ ଆଜିକାଲି ସମାଜରେ ମୋବାଇଲ ବିନା ଚଳିବା ଅସମ୍ଭବ। ମୁଁ ଏଇ ଭିଡ଼ିଓରେ ମୋବାଇଲର ଡିସଆଡ଼ଭାଣ୍ଟେଜ୍ ବିଷୟରେ କହିଛି, କିନ୍ତୁ ମୁଁ ମୋବାଇଲକୁ ୟୁଜ୍ କରିବାକୁ ମନା କରିନାହିଁ। ସ୍ମାର୍ଟଫୋନ୍ ପ୍ରୋବ୍ଲେମ୍ ନାହିଁ, ତା ଦ୍ୱାରା ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ତେଣୁ ମୋବାଇଲକୁ ଖରାପ କ୍ଷେତ୍ରରେ ବ୍ୟବହାର କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।